କର୍ମକାରକର ପରବର୍ତ୍ତୀ ସୂତ୍ର ଅର୍ଥାତ୍ ତୃତୀୟ ସୂତ୍ର ସହାୟତା ତୃତୀୟକୁ ଯିବା। ତେବେ ଏଠି ଯୋଉ ସହାୟତା ତୃତୀୟ ରହିଲା ସହ ସମମ ସାକମ ସାଧମ, এই ଚାରି ଗୋଟି ପଦର ଅର୍ଥ ହେଉଛି ସହିତ। ତେବେ ଏଇ ସହିତ ପଦ ପାଇଁ କର୍ତ୍ତା ପଦ ଠାରେ ସୂତ୍ର ସହାୟତା ତୃତୀୟା ହୋଇଥାଏ। ତେବେ ଉଦାହରଣକୁ ଯିବା। ପ୍ରଥମ ଉଦାହରଣ, ଶିକ୍ଷକେନ ସହ ଛାତ୍ର ଅଛନ୍ତି, ଶିକ୍ଷକଙ୍କ ସହିତ ଛାତ୍ର ଯାଉଛି। ଏଇ ସହ ପଦ ପାଇଁ ଶିକ୍ଷକ ପଦ ଅର୍ଥାତ୍ କର୍ତ୍ତା ପଦ ଠାରେ ତୃତୀୟ ବିଭକ୍ତି ହୋଇଛି। ଦ୍ୱିତୀୟ ଉଦାହରଣ, ଶୀତୟା ସମମ ଗୀତା ଆଗଚ୍ଛତି, ସୀତା ସହିତ ଗୀତା ଆସୁଅଛି। ତେବେ ସମମ ପଦ ପାଇଁ ଏଠାରେ ଶୀତୟା କର୍ତ୍ତା ପଦ ଠାରେ ମଧ୍ୟ ସୂତ୍ରାନୁଯାୟୀ ତୃତୀୟ ବିଭକ୍ତି ହୋଇଛି। ସେହିପରି ତୃତୀୟ ଉଦାହରଣ ଦେଖିବା। ମୟା ସାକମ ତ୍ୱମ ଆଗଚ୍ଛ, ମୋ ସହିତ ତୁମେ ଆସ। ତେବେ ଏଇଠି ସାକମ ପଦ ପାଇଁ ମୟା ପଦ ଠାରେ କର୍ତ୍ତା ପଦ ଠାରେ ତୃତୀୟ ବିଭକ୍ତି ହୋଇଛି। ଠିକ ସେଇଭଳି ଭାବରେ ଚତୁର୍ଥ ଉଦାହରଣ, ମାତ୍ରା ସାର୍ଦ୍ଧମ ପୁତ୍ର ଗଚ୍ଛନ୍ତି, ଏଠି ସାର୍ଦ୍ଧମ ପଦ ପାଇଁ ମାତ୍ରା ପଦ ଠାରେ ସୂତ୍ରାନୁଯାୟୀ ତୃତୀୟ ବିଭକ୍ତି